ଜୟ ଜଗନ୍ନାଥ। 2026 ମସିହାର ରଥଯାତ୍ରା କୋଟି କୋଟି ଭକ୍ତଙ୍କର ଆସ୍ଥାର ମହାପର୍ବ। କିନ୍ତୁ ଏଥର ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଲା, ଯାହା ଅନେକ ଭକ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କଲା। ପହଣ୍ଡି ବିଜେ ବେଳେ ମହାପ୍ରଭୁଙ୍କ ମୁଣ୍ଡରେ ଟାହିଆ କାହିଁକି ନଥିଲା? ସୋସିଆଲ ମିଡିଆରେ ଅନେକ ପ୍ରଶ୍ନ ଘୂରି ବୁଲୁଛି, କିନ୍ତୁ ସେଗୁଡ଼ିକ ମଧ୍ୟରୁ କେଉଁଟା ସତ? ଆଜିର ଭିଡିଓରେ ଆମେ ଇତିହାସ, ପରମ୍ପରା ଏବଂ ଉପଲବ୍ଧ ତଥ୍ୟ ଆଧାରରେ ଏହାକୁ ବୁଝିବା। ଟାହିଆ କ'ଣ? ଟାହିଆ କେବଳ ଗୋଟିଏ ମୁକୁଟ ନୁହେଁ, ଏହା ମହାପ୍ରଭୁଙ୍କ ପହଣ୍ଡି ବେଳର ବିଶେଷ ଏକ ପାରମ୍ପରିକ ଅଳଙ୍କାର। ଶୋଳାରେ ହାତରେ ତିଆରି ହୋଇଥିବା ଏହି କଳାକୃତି ଓଡ଼ିଶାର ପାରମ୍ପରିକ କାରିଗରୀର ଅନ୍ୟ ଏକ ଉଦାହରଣ। ପ୍ରତିବର୍ଷ ହଜାର ହଜାର ଭକ୍ତ ପହଣ୍ଡି ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଅପେକ୍ଷା କରିଥାନ୍ତି। ପହଣ୍ଡି ବିଜେର ମହତ୍ତ୍ୱ। ପହଣ୍ଡି ବିଜେ କେବଳ ଚାଲିବା ନୁହେଁ, ଏହା ଭକ୍ତ ଏବଂ ଭଗବାନଙ୍କର ମିଳନର ଏକ ଅଦ୍ଭୁତ ମୁହୂର୍ତ୍ତ। ଦଇତା ସେବକମାନେ ମହାପ୍ରଭୁଙ୍କୁ ଝୁଲି ଝୁଲି ରଥ ଆଡ଼କୁ ନେଇଯାଆନ୍ତି। ଏହି ଦୃଶ୍ୟ ଦେଖିବା ପାଇଁ ଦୁନିଆର ବିଭିନ୍ନ ସ୍ଥାନରୁ ଭକ୍ତମାନେ ପୁରୀ ଆସିଥାନ୍ତି। 2026 ରଥଯାତ୍ରାରେ ଅନେକ ଭକ୍ତ ଲକ୍ଷ୍ୟ କଲେ ଯେ ପହଣ୍ଡି ବିଜେ ବେଳରେ ମହାପ୍ରଭୁଙ୍କ ଟାହିଆ ଦେଖାଯାଉନାହିଁ। ଏହା ପରେ ସୋସିଆଲ ମିଡିଆରେ ଅନେକ କାହାଣୀ ପ୍ରଚାର ହୋଇଗଲା। କେହି କେହି କହିଲେ ବର୍ଷା ପାଇଁ, କେହି କହିଲେ ସୁରକ୍ଷା ପାଇଁ, କେହି କହିଲେ ଏହା ନୀତିର ପରିବର୍ତ୍ତନ। କିନ୍ତୁ ସତ୍ୟ କ'ଣ? ଏଠି ଆମେ ସତର୍କ ହେବା ଦରକାର। ଏପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନ କିମ୍ବା ମୁକ୍ତିମଣ୍ଡଳ ପକ୍ଷରୁ ମହାପ୍ରଭୁ ଟାହିଆ କାହିଁକି ପିନ୍ଧିନଥିଲେ ବୋଲି କୌଣସି ବିସ୍ତୃତ ସରକାରୀ ବ୍ୟାଖ୍ୟା ପ୍ରକାଶ ପାଇନାହିଁ। ତେଣୁ କୌଣସି ଗୋଟିଏ କାରଣକୁ ଶତ ପ୍ରତିଶତ ସତ୍ୟ ବୋଲି କହିବା ଠିକ୍ ନୁହେଁ। ଧାର୍ମିକ ବିଷୟରେ ସବୁବେଳେ ଯାଞ୍ଚ ହୋଇଥିବା ସୂଚନାକୁ ଗୁରୁତ୍ୱ ଦେବା ଉଚିତ। ଶ୍ରୀଜଗନ୍ନାଥଙ୍କ ପ୍ରତ୍ୟେକ ନୀତି ଏବଂ ପରମ୍ପରା ଗଭୀର ଅର୍ଥ ରହିଛି। ଯଦି କୌଣସି ପରିବର୍ତ୍ତନ ଦେଖାଯାଉଛି, ତେବେ ତାହା ପଛରେ ନିଶ୍ଚିତ କୌଣସି କାରଣ ରହିଥାଏ। ତେଣୁ କୌଣସି ଗୋଟିଏ କାରଣକୁ ଶତ ପ୍ରତିଶତ ସତ୍ୟ ବୋଲି କହିବା ଠିକ୍ ନୁହେଁ। ଧାର୍ମିକ ବିଷୟରେ ସବୁବେଳେ ଯାଞ୍ଚ ହୋଇଥିବା ସୂଚନାକୁ ଗୁରୁତ୍ୱ ଦେବା ଉଚିତ। ଶ୍ରୀଜଗନ୍ନାଥଙ୍କ ପ୍ରତ୍ୟେକ ନୀତି ଏବଂ ପରମ୍ପରା ଗଭୀର ଅର୍ଥ ରହିଛି। ଯଦି କୌଣସି ପରିବର୍ତ୍ତନ ଦେଖାଯାଉଛି, ତେବେ ତାହା ପଛରେ ନିଶ୍ଚିତ କୌଣସି କାରଣ ରହିଥାଏ। ଶ୍ରୀଜଗନ୍ନାଥଙ୍କ ପ୍ରତ୍ୟେକ ନୀତି ଓ ପରମ୍ପରାର ଗଭୀର ଅର୍ଥ ରହିଛି। ଯଦି କେବେ କୌଣସି ପରିବର୍ତ୍ତନ ଦେଖାଯାଏ, ତେବେ ତାହା ପଛରେ ନିଶ୍ଚୟ କୌଣସି କାରଣ ଥାଏ। କିନ୍ତୁ ସରକାରୀ ସୂଚନା ନଥିବା ପର୍ଯ୍ୟନ୍ତ ଆମେ ଗୁଜବ ନୁହେଁ, ସତ୍ୟ ହିଁ ବିଶ୍ୱାସ କରିବା। ଟାହିଆ ତ ମହାପ୍ରଭୁଙ୍କ ମସ୍ତକର ଗର୍ବ। ହେଲେ ଆଜି ଭକ୍ତଙ୍କ ପ୍ରେମ ଆଗରେ ସେ ଗର୍ବ ବି ନଇଁଯାଇଛି। ବାହାରେ ପ୍ରବଳ ବର୍ଷା। ଭକ୍ତ ଆକୁଳ ହୋଇ ଚାହିଁଛି, ଆଉ ମହାପ୍ରଭୁ ନିଜ ଟାହିଆର ମୋହ ଛାଡ଼ି ଭକ୍ତଙ୍କ ଗହଣକୁ ଓହ୍ଲାଇ ଆସିଛନ୍ତି। ମୋ ଭକ୍ତ ଓଦା ତ ମୁଁ ବି ଓଦା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଶ୍ରୀ ଜଗନ୍ନାଥଙ୍କ ଇତିହାସ, ପରମ୍ପରା ସମ୍ପର୍କରେ ଏହିଭଳି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।